ପାଦ ଛୁଇଁବାକୁ ଦେଲେ ନାହିଁ ମୋଦି ନତମସ୍ତକ ହୋଇଗଲେ। ହାତ ଯୋଡ଼ି ନଇଁଯାଇ ମହିଳାଙ୍କୁ ମୁଣ୍ଡିଆ ମାରିଲେ। ହେଲେ ଏ ମହିଳା ଜଣକ କିଏ ଯାହାଙ୍କୁ ପ୍ରଧାନମନ୍ତ୍ରୀ ମୁଣ୍ଡିଆ ମାରିଲେ? ମହିଳାଙ୍କୁ ସମ୍ମାନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଲକ୍ଷ ଲକ୍ଷ ଲୋକ ଦେଖିଲେ ମହିଳାଙ୍କ ପ୍ରତି ମୋଦିଙ୍କର ଭକ୍ତି ଭାବନାକୁ। ପ୍ରତିଥର ଏମିତି କିଛି ଦୃଶ୍ୟ ସବୁବେଳେ ଦେଖିବାକୁ ମିଳେ। ମୋଦିଙ୍କୁ କୌଣସି ମହିଳା ଯଦି ପାଦ ଛୁଇଁ ମୁଣ୍ଡିଆ ମାରିବାକୁ ଚେଷ୍ଟା କରନ୍ତି, ତାହେଲେ ମୋଦି ତାଙ୍କୁ ଅଟକାଇ ନିଜେ ପାଦ ତଳେ ନତମସ୍ତକ କରିଦିଅନ୍ତି। କାରଣ ମୋଦି ସବୁବେଳେ କହିଆସିଛନ୍ତି କି ମହିଳାମାନେ ହେଉଛନ୍ତି ଏ ଦୁନିଆରେ ବନ୍ଦନୀୟ। ତେବେ ପ୍ରଧାନମନ୍ତ୍ରୀ ମୋଦି ବ୍ରହ୍ମପୁରରେ ମଧ୍ୟ ମହିଳାଙ୍କୁ ନତମସ୍ତକ ହୋଇଛନ୍ତି। ହେଲେ ଏହି ମହିଳା ଜଣକ କିଏ ଯାହାଙ୍କୁ ମୋଦି ନତମସ୍ତକ ହୋଇଛନ୍ତି? ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏହି ଦୃଶ୍ୟ ହେଉଛି ବ୍ରହ୍ମପୁର ସଭାସ୍ଥଳର। ଜନସମୁଦ୍ରକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଏହି ମହିଳା ଜଣକ ହେଉଛନ୍ତି ସମାଜସେବୀ କୁମାରୀ, ଯିଏ ପ୍ରଧାନମନ୍ତ୍ରୀଙ୍କ ବେକରେ ସୂତାମାଳ ପକାଇ ସ୍ୱାଗତ ଜଣାଇଥିଲେ। ସ୍ୱାଗତ ଜଣାଇବା ବେଳେ ପାଦ ଛୁଇଁ ମୁଣ୍ଡିଆ ମାରିବାକୁ ଚେଷ୍ଟା କରିଥିଲେ ସମାଜସେବୀ କୁମାରୀ। ହେଲେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ମୁଣ୍ଡିଆକୁ ଅଟକାଇ ଦେଇ ପ୍ରତିଥର ଭଳି ଏଥର ମଧ୍ୟ ନିଜେ ନଇଁଯାଇ ମୁଣ୍ଡିଆ ମାରିଥିଲେ। ମହିଳାଙ୍କୁ ସମ୍ମାନ ଜଣାଇ ନତମସ୍ତକ ହୋଇଥିଲେ। ଆଉ ଏଭଳି ଦୃଶ୍ୟ ପ୍ରତିଟି ଓଡ଼ିଆଙ୍କ ମନକୁ ଛୁଇଁ ଯାଇଛି। ମୋଦିଙ୍କର ଏଭଳି ଆଚରଣ ପାଇଁ ସମସ୍ତଙ୍କ ଆଗରେ ପ୍ରଶଂସନୀୟ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯଦି ଦେଖିବା ଏହାପରେ ବ୍ରହ୍ମପୁରର ସଭାସ୍ଥଳରେ ଓଡ଼ିଶାର ମହିଳାମାନଙ୍କୁ କିଭଳି ଜାତୀୟ ସ୍ତରରେ ଗୁରୁତ୍ୱ ଦିଆଯାଉଛି ତାହା କହିଥିଲେ। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପଦ ଓଡ଼ିଶାର ପ୍ରତିଟି ମହିଳାଙ୍କ ପାଇଁ ଗର୍ବ ଆଉ ଗୌରବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ହ୍ୟାଲୋ ଟେନ୍ଥ ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।